ଦେଲା ଓଡ଼ିଶା। ସରିଲା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଗଣତନ୍ତ୍ରର ମହାନ ପର୍ବରେ ପ୍ରଥମ ଥର ସାମିଲ ହେଲେ ସ୍ୱାଭିମାନ ଅଞ୍ଚଳବାସୀ। ଝରିଗାଁ, ଚିକିଟି, ଲାଞ୍ଜିଗଡ଼, ଗୋପାଳପୁର ବୁଥରେ ଉତ୍ତେଜନା। ଗୋରିଗୁମାରେ ଅବ୍ୟବସ୍ଥା ଯୋଗୁଁ ବିଳମ୍ବରେ ଭୋଟିଂ। ବୌଦ୍ଧରେ ବିଜେଡି ନେତ୍ରୀଙ୍କ ଟଙ୍କା ଭର୍ତ୍ତି ଗାଡ଼ି ଜବତ। ରାଜ୍ୟରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ଭୋଟିଂ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି 4ଟି ଲୋକସଭା ଓ 28ଟି ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ମୋଟ 62,87,000 ଭୋଟର। ଗଣତନ୍ତ୍ରର ଏହି ମହାନ ପର୍ବରେ ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ। ଆମେ ଖୁସି ଲାଗ୍ଲା ନିକେ ଆଇଲୁ ଭୋଟ ଦେବାର। ଆମର ପଞ୍ଚାୟତ ସାରାର କେ ସୁବିଧା କରୁଛି ତାକେ ଭୋଟ ଦେବୁ ଆମେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବହୁତ ମାନେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏଇଠି। ଆମର ଯେହେତୁ ଏ ଗାଁଟା ପପୁଲେସନ ଏରିଆ ଗାଁ, ବହୁତ ଗୁଡ଼ିଏ ଭଲ ବୁଥ୍ ହେଇଛି, 4-5ଟା ବୁଥ୍ ହେଇଛି। 4ଟି ବୁଥ୍ ଅଛି, 4ଟି ବୁଥ୍ ଗୋଟେ ଆମ ନୋଡ଼ାଲ ହାଇସ୍କୁଲ ରହୁଛି, ଶୃଙ୍ଖଳାର ସହିତ ଦଳବଳ ନିର୍ବିଶେଷରେ ସମସ୍ତ କର୍ମୀମାନେ ରହି ଭୋଟକୁ କିଭଳି ଶୃଙ୍ଖଳାରେ କରାଯିବ ସେଥିପାଇଁ ସମସ୍ତେ ଚେଷ୍ଟିତ। ମତଦାନ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଅବ୍ୟବସ୍ଥାର ଚିତ୍ର। ଝରିଗାଁ ଦୌଳପଣା 204 ନମ୍ବର ବୁଥ୍ରେ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାକୁ ହୋଇଛି ସଂଘବଦ୍ଧ ଆକ୍ରମଣ। ବିଜେଡି କର୍ମୀ ଚାରିଆଡ଼ୁ ଘେରି ତାଙ୍କ ଗାଡ଼ିର ହାୱା କାଢ଼ିଦେବା ସହ ଆଇଡି କାର୍ଡ଼ ଛଡ଼ାଇ ନେଇଥିଲେ। ଏଥିସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। 30 ଜଣ ଲୋକ ମୋତେ ଘେରିକରି ଆତଙ୍କ ଘେରିକରି ଗୋଇଠା ମାଡ଼ ଆଉ ପୁରା ଯେମିତିକି ମର୍ଡର କରିଦେଲେ ବୋଲି ଅବସ୍ଥା କଲା ସେମାନେ। ମାଡ଼ବାଟା ତ 7-8 ଜଣ ମାରିଛି। ବୋଲେ ଆମକୁ ଏଇ ଜଣ ଭୋଟ ଅଛି କିଛି ପାଇଲ ନା କ୍ୟାଣ୍ଡିଡେଟ୍ ତ ଆଇବାର ଅଧିକାର ଅଛି, ସେ ଆସିବ ମୋତେ ମାଡ଼ ହେଇଛି। ଚିକିଟି କେ ନୂଆଗାଁ ବୁଥ୍ ନମ୍ବର 54ରେ କିଛି ଏଜେଣ୍ଟ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପ୍ରବର୍ତ୍ତାଇବା ନେଇ ଦେଖାଦେଇଥିଲା ଉତ୍ତେଜନା। ଗୋପାଳପୁର ଲାଞ୍ଜିପଲ୍ଲୀ 68 ନମ୍ବର ବୁଥ୍ ନିକଟରେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଲାଞ୍ଜିଗଡ଼ ଥୁଆମୂଳା ରାମପୁର ବ୍ଲକ ଲୋହେରାଜୋର ଗାଁରେ ଅଧାରୁ ମତଦାନ ବନ୍ଦ କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କିଛି ବୁଥ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ଭୋଟିଂ। ବୌଦ୍ଧ ଚାରିଛକରେ ବିଜେଡି ନେତ୍ରୀ ଅପୂର୍ବା ଅରୁପାଙ୍କ ଟଙ୍କା ଭର୍ତ୍ତି ଗାଡ଼ି ଜବତ କରିଛି ପୁରୁଣା କଟକ ଥାନା ପୋଲିସ। ଗାଡ଼ି ନମ୍ବର OD02BM1517। ଏହି ଗାଡ଼ିର ଇନ୍ସୁରାନ୍ସ କି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି ନାହିଁ। ଗାଡ଼ିରେ ଥିଲେ ନିଜେ ବିଜେଡି ନେତ୍ରୀ ଅପୂର୍ବା। ଟଙ୍କା କୁଆଡ଼େ ନେଇ ଯାଉଥିଲେ ପଚାରିବାରୁ ସେ ମୁହଁ ଖୋଲିଲାନି। ଇଏ ବିଜେଡିର କଳା ଟଙ୍କା କି, ନିର୍ବାଚନରେ ଏହି ଟଙ୍କା ବାଣ୍ଟିବା ପାଇଁ ହୋଇଥିଲା କି ଯୋଜନା, ତାକୁ ନେଇ ଉଠିଛି ପ୍ରଶ୍ନ। ଏଇଟା ବିଜେଡି ସରକାର 25 ବର୍ଷ ଦୁର୍ନୀତିର ପଇସା, ଏଇଟା ହଁ ତାଙ୍କର ଏଇଟା ବିଜେଡିର ଦୁର୍ନୀତିର ପଇସା 25 ବର୍ଷର ଖୋଲନ୍ତୁ, ଆମେ କହୁଛୁ ଦେଖାନ୍ତୁ ଦେଖାନ୍ତୁ ଜିଏସ୍ଟି ବିଲ୍ ଆମେ ଦେଖିବୁ। ଏଇଟା କାପ ପାଖକୁ ଯାଉଥିଲା, କେତେ ଟଙ୍କା ଯାଉଥିଲା, ଫ୍ଲାଗ ସହିତ ବ୍ୟାନର୍ସ ସାର୍ବଜନୀନ କରନ୍ତୁ, ଆମେ ଛାଡ଼ିବୁ ନହେଲେ ଆମେ ଛାଡ଼ିବୁ ନାହିଁ। ଯୋଉ ଟଙ୍କା ତାଙ୍କୁ ଯେ ଭିତରିଆ କାରବାର 2,000, 3,000, 5,000 ଦେବା ଲାଗି ଚାହୁଁଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଧରା ପଡ଼ିଗଲା, ଏଇଟା ମୁହଁ ଖୋଲିଯିବ ସେଥିପାଇଁ ସେମାନେ କିଛି କହୁନାହାନ୍ତି, ନହେଲେ ତାଙ୍କ ସାମ୍ନାରେ ହେଇଛି ସେମାନେ କଣ ପାଇଁ ଆସୁନାହାନ୍ତି ସାମ୍ନାକୁ। ଆମେ ଏଠିକି ଯେତେବେଳେ ଆସିଛୁ ଗୋଟେ କମ୍ପ୍ଲେନ୍ ନେଇକି, ନିଶ୍ଚିତ ଭାବରେ କେବଳ ଆମେ ଇଲେକ୍ସନ କମିଶନର ପାଖରେ ଯୋଉ କମ୍ପ୍ଲେନ୍ ନେଇକି ଆସୁ ଆଜି ପର୍ଯ୍ୟନ୍ତ ଏ ଯାବତ କେବଳ ତାରି ଉପରେ ଆମେ ଆନ୍ସର ଦେଇଛୁ। ରାଜ୍ୟରେ ଆସନ୍ତା 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। May 25 ଓ June 1ରେ ହେବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମତଦାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି, ଆପଣ ସେଥିପାଇଁ ବିବ୍ରତ କି, ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।